ନମସ୍କାର। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କି କେମିତି ଆପଣ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିବା ବ୍ୟାଙ୍କ ଆକାଉଣ୍ଟକୁ ସୁବିଧାରେ ଜାଣିପାରିବେ। ତ ଏଥିପାଇଁ କେବଳ ଗୋଟିଏ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କର ଆଧାର ରିଲେଟେଡ଼୍ ସବୁ ତଥ୍ୟ ମିଳିଯିବ। ତ ଏଇ ୱେବସାଇଟ୍ ହେଉଛି my Aadhaar dot U I D A I dot G O V dot in. ଆପଣମାନେ ଉପରେ ନାଭିଗେସନ୍ ବାର୍ରେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ବି ଲେଖିଦେବି। ତ ଏଇ ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଲଗ୍ଇନ୍ ସ୍କ୍ରିନ୍ ଆସିବ। ଏଇ ଲଗ୍ଇନ୍ ସ୍କ୍ରିନ୍ରେ ଫିଙ୍ଗର ପ୍ରିଣ୍ଟ ତଳେ ଲଗ୍ଇନ୍ ଲେଖା ହେଇଛି। ଏଇ ଲଗ୍ଇନ୍ରେ ଆପଣ ପ୍ରଥମେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଗୋଟିଏ ସ୍କ୍ରିନ୍ ଆସିବ, ଯେଉଁଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଚାରିବ। ସେଇଠି ଆପଣ ନିଜର ଆଧାର ନମ୍ବରକୁ ଏଣ୍ଟର କରିନେବେ। ଆଧାର ନମ୍ବରକୁ ଏଣ୍ଟର କରିସାରିଲା ପରେ ସାଇଡ଼୍ରେ ଥିବା କ୍ୟାପଚାକୁ ଫିଲ୍ଅପ୍ କରିନେବେ। କ୍ୟାପଚା ମାନେ ଏଇ ସାଇଡ଼୍ରେ ଯେଉଁ ଗୋଟେ ଫଟୋ ଆସିବ, ସେଇଠି ଯାହା ନମ୍ବର କିମ୍ବା ଅକ୍ଷର ଲେଖା ହେଇଥିବ ତାକୁ ଆପଣ ସାଇଡ଼୍ରେ ଏଣ୍ଟର କରିବେ। କ୍ୟାପଚାକୁ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଇଠି ଲଗ୍ଇନ୍ ୱିଥ୍ ଓ ଟି ପି ଏଇ ଅପସନ୍ କ୍ଲିକ୍ ହେବା ଯୋଗ୍ୟ ଦେଖାଯିବ। ତ ସେଇଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଜେନେରେଟ୍ ହେଇଯିବ, ଯେଉଁଟାକି ଆପଣ ଆଧାର ଲିଙ୍କ୍ ଥିବା ଫୋନ୍ ନମ୍ବରକୁ ଓ ଟି ପିଟା ଯିବ। ସେଇ ଓ ଟି ପିକୁ ଆପଣ ଏଇଠି ଏଣ୍ଟର କରିନେବେ। ତ ମୁଁ ଓ ଟି ପିକୁ ଏଇଠି ଏଣ୍ଟର କରିନେଇଛି। ଏଣ୍ଟର କରିନେଲା ପରେ ଲଗ୍ଇନ୍ଟି ଆକ୍ଟିଭ୍ ହେଇଯିବ। ତ ଲଗ୍ଇନ୍ ଆକ୍ଟିଭ୍ ହେଲା ପରେ ଏଇ ସୁଇଚ୍କୁ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଗୋଟିଏ ସ୍କ୍ରିନ୍ ଆସିବ। ଏଇ ସ୍କ୍ରିନ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଯିବ, ଆଉ ସେଇ ଭିତରେ ମଝିରେ ଥିବ bank seeding status. Click here to find your bank seeding status, ଏଇ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେଲା ପରେ ଆପଣଙ୍କର ପୁରା କ୍ଲିଅରଲି ଲେଖିଦେବ କି ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି ଆଉ କେଉଁ ତାରିଖରେ ଶେଷ ଥର ପାଇଁ ଲିଙ୍କ୍ ହେଇଥିଲା। ଏଇଠୁ ଆପଣ ଦେଖିକି ଜାଣିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ୍ ହେଇଛି। ଆଉ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇନଥିବ, ତାହେଲେ ଏଇଠି ସ୍ପଷ୍ଟ ଭାବେ ଲେଖିଦେବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ। ତ ଆପଣଙ୍କୁ ସେଇଠି ଯେକୌଣସି ବ୍ୟାଙ୍କରେ ଯାଇକି ବ୍ୟାଙ୍କ ଆକାଉଣ୍ଟ ଓପେନ୍ କରିକି ଲିଙ୍କ୍ କରିଦେଇ ପାରିବେ, କିମ୍ବା ଯଦି ପୂର୍ବରୁ ଆକାଉଣ୍ଟ ନମ୍ବର ଅଛି ତାହେଲେ ଆପଣ ସେ ଆକାଉଣ୍ଟକୁ କେ ୱାଇ ସି କଲେ ଆଉ ବ୍ୟାଙ୍କ ବାଲାଙ୍କୁ କହିଲେ ସେ ଆପଣଙ୍କର ଆଧାରକୁ ଏ ବ୍ୟାଙ୍କ ନମ୍ବର ମ୍ୟାପିଂ କରିନେବେ। ଏଇଠି ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକ୍ଟିଭ୍ ଅଛି। ଏମିତି କରିକି ଆପଣମାନେ ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ଜାଣିପାରିବେ।